ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏକାଧାରରେ ଜଣେ ସୁଲେଖକ, ଗବେଷକ, ଆଧ୍ୟାତ୍ମିକ ଚିନ୍ତକ, ସମାଜ ସୁଧାରକ ତଥା ପରମ ଭାଗବତ। ସମସାମୟିକ ଇତିହାସରେ ଏଭଳି କ୍ୱଚିତ୍ ବ୍ୟକ୍ତି ଥିବେ, ଯିଏକି ଜୀବନର ପ୍ରାୟ ସମସ୍ତ କ୍ଷେତ୍ରରେ ଏପରି ଉତ୍କର୍ଷତା ଲାଭ କରିଥିବେ। ଉଚ୍ଚ ପ୍ରଶାସନିକ କର୍ମକ୍ଷେତ୍ର, ସାହିତ୍ୟ, ସଙ୍ଗୀତ, ସମାଜସେବା ଏବଂ ଅଟଳ ଗୁରୁ ଓ ଈଶ୍ୱର ଭକ୍ତି, ସବୁ କ୍ଷେତ୍ରରେ ସେ ସ୍ଥାପନ କରିଛନ୍ତି ଏକ ଅନନ୍ୟ ଦୃଷ୍ଟାନ୍ତ, ଅନ୍ୟମାନଙ୍କ ପାଇଁ ଆଦର୍ଶ ମାଇଲ ଖୁଣ୍ଟ। ଦୀର୍ଘ 4 ଦଶନ୍ଧିରୁ ଊର୍ଦ୍ଧ୍ୱ କାଳ ଧରି ତାଙ୍କର ସମଗ୍ର ଜୀବନ ନିରବଚ୍ଛିନ୍ନ ଭାବରେ ବହୁମୁଖୀ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ହୋଇଆସିଛି। ଶିରିଡ଼ି ସାଇବାବାଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପରେ ସାଇ ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ଭାବରେ ତାଙ୍କ ପ୍ରେରଣାରେ ସମଗ୍ର ପୃଥିବୀରେ ଗଢ଼ି ଉଠିଛି 300ରୁ ଊର୍ଦ୍ଧ୍ୱ ମନ୍ଦିର, ସାମାଜିକ ଓ ଦାତବ୍ୟ ଅନୁଷ୍ଠାନ। ତାଙ୍କରି ପ୍ରେରଣାରେ ସର୍ବଧର୍ମ ସମଭାବ, ସାଇଲୀଳା ଓ ଶିକ୍ଷାକୁ ନେଇ ବିଭିନ୍ନ ଭାରତୀୟ ଭାଷାରେ ପ୍ରକାଶ ପାଇଆସିଛି ଅନେକ ପତ୍ରପତ୍ରିକା। ଏହିସବୁ ପତ୍ରିକାଗୁଡ଼ିକରେ ପ୍ରକାଶିତ ତାଙ୍କର ଚିରକାଳ ଉପାଦେୟ ଦିବ୍ୟ ସନ୍ଦେଶଗୁଡ଼ିକର ସଂକଳନ ହେଉଛି ଏହି ଅମୂଲ୍ୟ ପୁସ୍ତକ। ସଦ୍ଗୁରୁ ଶିରଡ଼ି ସାଇବାବାଙ୍କ ସଂସ୍ପର୍ଶରେ ଆସିବା ପରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ କାୟ ମନୋବାକ୍ୟରେ ଗୁରୁ ପ୍ରାଣଗତ ହୋଇ ଯେତେ ସବୁ କାର୍ଯ୍ୟ କରିଛନ୍ତି, ତାହାର ତୁଳନା ନାହିଁ। 1989 ମସିହାରେ ସେ ଶ୍ରୀ ସାଇବାବାଙ୍କ ସାନ୍ନିଧ୍ୟରେ ଆସିଲେ। ଏହା ପରଠାରୁ ତାଙ୍କର ସମ୍ପୂର୍ଣ୍ଣ ଜୀବନ ପାଲଟିଗଲା ସାଇମୟ। ଦେଶ ବିଦେଶରେ 300ରୁ ଉର୍ଦ୍ଧ୍ୱ ମନ୍ଦିର, ଦାତବ୍ୟ ଓ ସାମାଜିକ ଅନୁଷ୍ଠାନ ନିର୍ମାଣ ସହିତ ସାହିତ୍ୟ, ସଙ୍ଗୀତ, ସଭା ସମିତି ଆଦି ସମସ୍ତ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଦେଲେ। ତାଙ୍କର ଅସାଧାରଣ ବହୁମୁଖୀ ପ୍ରତିଭା ଏହିସବୁ ବିବିଧ କାର୍ଯ୍ୟ ସଂରଚନା ନିମନ୍ତେ ନିଶ୍ଚିତ ରୂପେ ଦୈବୀ ଇଚ୍ଛାରେ ପ୍ରେରିତ ହୋଇଥିଲା। ସେ ନିଜେ ଗୀତ, ଭଜନ ଓ ଜଣାଣ ରଚନା କରୁଥିଲେ, ତାକୁ ସଙ୍ଗୀତ ରୂପ ଦେଉଥିଲେ ଓ ନିର୍ଦ୍ଦେଶନା ମଧ୍ୟ ଦେଲେ। ଏକାଧିକ ଭାଷାରେ ସାହିତ୍ୟ ସର୍ଜନା କଲେ ଓ ଦେଶ ବିଦେଶର ପାଠକ ଓ ଭକ୍ତମାନଙ୍କୁ ଆକୃଷ୍ଟ କରି ସେମାନଙ୍କ ଭିତରେ ଆଧ୍ୟାତ୍ମିକତା ଏବଂ ଈଶ୍ୱରୀୟ ଭକ୍ତି ଓ ତତ୍ତ୍ୱର ଚେତନା ଜାଗ୍ରତ କଲେ। 1995 ମସିହାରୁ ତାଙ୍କର ପ୍ରେରଣାରେ ବାବାଙ୍କ ଉପରେ ବିଭିନ୍ନ ଭାଷାରେ ପତ୍ରିକାମାନ ପ୍ରକାଶ ପାଇବାକୁ ଲାଗିଲା। ବିଶେଷ କରି ନୂଆବର୍ଷ, ଗୁରୁ ପୂର୍ଣ୍ଣିମା, ଶ୍ରୀରାମ ନବମୀ ଏବଂ ବିଜୟା ଦଶମୀ ଅବସରରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଲା। କେବଳ ଇଂରାଜୀ କିମ୍ବା ହିନ୍ଦୀ ନୁହେଁ, ବିଭିନ୍ନ ଆଞ୍ଚଳିକ ଭାଷାରେ ମଧ୍ୟ ପତ୍ରିକାମାନ ପ୍ରକାଶ ପାଇଲା। କେତେକ ରାଜ୍ୟରେ ତ ମାସିକ ପତ୍ରିକା ପ୍ରକାଶ ପାଇଲା। ବାବାଙ୍କର ଅସୀମ ଶକ୍ତି ଓ କୃପା ତଥା ଗୁରୁଜୀଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ ଦିବ୍ୟ ପ୍ରଭାବଳରେ ଏହି ସବୁ ପତ୍ରିକା ପାଠକ ମହଲରେ ବିପୁଳ ଆଦୃତି ଲାଭ କଲା। ଗୁରୁଜୀ ଏହି ସବୁ ପତ୍ରିକା ପାଇଁ ନିୟମିତ ବାର୍ତ୍ତା ପ୍ରେରଣ କରୁଥିଲେ। ଉଲ୍ଲେଖନୀୟ ବିଷୟ ଯେ ଏହି ବାର୍ତ୍ତାଗୁଡ଼ିକ କେବଳ ଶୁଭେଚ୍ଛାମୂଳକ ବାର୍ତ୍ତା ନଥିଲା, ବରଂ ଏସବୁ ଥିଲା ସମାଜର ସବୁ ବର୍ଗର ଲୋକଙ୍କ ନିମନ୍ତେ ଶିକ୍ଷାପ୍ରଦ, ଉପାଦେୟ ଓ ଯୁଗ ଉପଯୋଗୀ। ଦିବ୍ୟ ଦ୍ରଷ୍ଟା ପୁରୁଷମାନେ ବହୁ ଆଗକୁ ଦେଖିପାରନ୍ତି। କରୋନାର ଏହି କରାଳ କାଳରେ ପ୍ରକୃତିର ପ୍ରକୋପ ସମସ୍ତେ ଅନୁଭବ କରୁଛନ୍ତି। ପରମ ପୂଜ୍ୟ ଗୁରୁଜୀ 1995 ମସିହାରେ ତାହାର ପ୍ରାକ୍ ସୂଚନା ଦେଇସାରିଥିଲେ। ତାଙ୍କର ସେହି ବାର୍ତ୍ତା ଏହି ପୁସ୍ତକରେ ରହିଛି। ସେହିପରି ଅନେକ ବିଷୟ, ଯେପରିକି ଧରାପୃଷ୍ଠରେ ଅବତାରଙ୍କ ଆଗମନ, ମନର ଗୁଣ, ସଦ୍ଗୁରୁଙ୍କର ଭୂମିକା ଓ ଜୀବନରେ ତାଙ୍କର ଅନିବାର୍ଯ୍ୟ ଆବଶ୍ୟକତା, ସାଇନାଥଙ୍କର ଅକଳ୍ପନୀୟ ଶକ୍ତି, ସଦ୍ଗୁରୁ ସର୍ବୋତ୍ତମ ପୁରୁଷ, ବାବାଙ୍କର ନିକଟତର ହେବା କିପରି, ମହାକାଶ ଏବଂ ସ୍ୱର୍ଗର କଳ୍ପନା, ଦୁର୍ଗା ଶକ୍ତି ଓ ପୁଣ୍ୟାତ୍ମକ ସୃଷ୍ଟି, ସୁଦୃଢ଼ ଶରୀରର ଆବଶ୍ୟକତା, ଆଧ୍ୟାତ୍ମିକତାର ମୌଳିକ ପରିଭାଷା, ଗୁରୁଙ୍କ କରୁଣା, ପ୍ରକୃତ ଭକ୍ତ, ଆଧ୍ୟାତ୍ମିକତାର ପ୍ରକୃତ ମାର୍ଗ ଆଦି ସମସ୍ତ ବିଷୟରେ ଏହି ଗ୍ରନ୍ଥରେ ବାର୍ତ୍ତା ସବୁ ରହିଛି, ଯାହାକୁ ପାଠ କଲେ ପାଠକମାନେ ବିସ୍ତୃତ ଭାବରେ ଅବଗତ ହୋଇପାରିବେ। ସମୁଦାୟ 47ଟି ବାର୍ତ୍ତା ଏଥିରେ ରହିଛି। 1995ରୁ 2023 ମସିହା ମଧ୍ୟରେ ପ୍ରଦତ୍ତ ଏହି ବାର୍ତ୍ତା ଗୁଡ଼ିକ ସାଧାରଣ ଅର୍ଥରେ କୁହାଗଲା ଭଳି ବାର୍ତ୍ତା ନୁହେଁ। ସମାଜରେ ସଂହତି, ମୈତ୍ରୀ ଓ ସମତା ପ୍ରତିଷ୍ଠା ନିମନ୍ତେ ପ୍ରେରଣାଦାୟକ ତଥା ଜଣେ ଦିଗ୍ଦର୍ଶକ ଗୁରୁଙ୍କର ମାନବ ସମାଜ ପ୍ରତି ଆଲୋକର ମାର୍ଗ ପ୍ରଦର୍ଶନ ବୋଲି କୁହାଯାଇପାରେ।